ଜୟ ଶ୍ରୀକୃଷ୍ଣ। ଆଜିର ଶ୍ଲୋକ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ କର୍ମ ଜିଜ୍ଞାସା ଯୋଗର 14 ନମ୍ବର ଶ୍ଲୋକରୁ ଆସିଅଛି। ଶ୍ରୀକୃଷ୍ଣ ଉବାଚ ମାତ୍ରା ସ୍ପର୍ଶାୟ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟସ୍ତାଂସ୍ତିତିକ୍ଷସ୍ୱ ଭାରତ। ଯାହାର ଅର୍ଥ ହେଲା, ହେ କୁନ୍ତୀପୁତ୍ର ଅର୍ଜୁନ, ସୁଖ ଦୁଃଖ, ଥଣ୍ଡା ଗରମ ଦେଉଥିବା ଇନ୍ଦ୍ରିୟର ଆସକ୍ତିକୁ ପରିତ୍ୟାଗ କର ଏବଂ ଏକ ଯୋଗୀର ଭାତି ରହିବାକୁ ଚେଷ୍ଟା କର। ବସ୍ତୁତଃ ସୁଖ ଦୁଃଖ, ଥଣ୍ଡା ଗରମ, ମାନ ଅପମାନକୁ ସହନ କରି ଏକ ଯୋଗୀର ଭାତି ରହିବାକୁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ଏହା କ୍ଷେତ୍ର ଓ କ୍ଷେତ୍ର ଅର୍ଥାତ୍ ଆତ୍ମା ଓ କ୍ଷେତ୍ରଜ୍ଞ ଅର୍ଥାତ୍ ଶରୀର ମଧ୍ୟରେ ଥିବା ସଂଘର୍ଷକୁ ବୁଝାଇଥାଏ, ଯେଉଁଠାରେ ମନରେ ଥିବା ଆସୁରିକ ସମ୍ପଦକୁ ଦମନ କରି ପରମାତ୍ମାଙ୍କ ଠାରେ ମନ ସ୍ଥିର କରିବାକୁ ବୁଝାଇଥାଏ। ଜୟ ଜଗନ୍ନାଥ।